ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ ଆମ ଇନ୍ଦ୍ରାନଗରରେ ମା ଶୀତୁଳା ଆସିଛନ୍ତି। ତ ତାଙ୍କର ପୂଜା 2 ଦିନ ହେଲା ଅଲରେଡି ଚାଲିଛି। ତ ଆଜି ମାଙ୍କର ପ୍ରସାଦ ବଣ୍ଟନ ହବ। ତ ଆମେ ଏବେ ଯିବା। ଦେଖନ୍ତୁ ମୁଁ ଗାଧେଇ ପାଧେଇ ପୁରା ରେଡି ହେଇଯାଇଛି। ଆଉ ମାଙ୍କର ପୂଜା କେମିତି ଚାଲିଛି ସେଠି ଯାଇକି ଦେଖିବା, ମାଙ୍କର ପ୍ରସାଦ ଖାଇକି ଆସିବା। ଆଉ ଚାଲନ୍ତୁ ଯିବା। ଏବେ ଆସି ଆମେ ପହଞ୍ଚି ଗଲୁ। ଦେଖନ୍ତୁ ଏଠି ପ୍ରିପାରେସନ୍ ଜୋରଦାରରେ ଚାଲିଛି। ଫ୍ୟାନ୍ ଲାଗିଛି, ବହୁତ ଗରମ ବି ହେଉଛି। ଆଉ ରୋଷେଇବାସ ସରିଗଲାଣି ଅଲରେଡ଼ି। ଏବେ ମାଙ୍କ ପାଖକୁ ଯିବା। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କୁ ପୂଜା କରାହେଇଛି। ଯେଉଁମାନେ ମାନସିକ କରିଥିଲେ ସେମାନେ ଶାଢ଼ୀ ଦେଇଛନ୍ତି, ମାଙ୍କୁ ମାଳ ପିନ୍ଧା ହେଇଛି। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ମାଙ୍କୁ ଯିଏ ଭକ୍ତି ମନରେ ସଚ୍ଚା ମନରେ ଡାକେ ମା ତା କଥା ଶୁଣନ୍ତି। ଏବେ ଆମେ ବି ଟିକେ ମାଙ୍କୁ ପ୍ରଣାମ କରିନେବା। ତ ଟାଇମ୍ ହେଉନଥିଲା, ଆସିଥିଲି ଆଜି। ତ ଆଜି ଟାଇମ୍ ପାଇଛି ଯେହେତୁ ମାଙ୍କୁ ଟିକେ ପ୍ରଣାମ କରିକି ଆମେ ଆଗକୁ ଯିବା। ଏପଟେ ଦେଖନ୍ତୁ କ୍ଷୀରି ଅଲରେଡ଼ି ହେଇଯାଇଛି, ଘାଣ୍ଟ ବି ହେଇଯାଇଛି। ଏପଟରେ ଡାଲି ଦେଖନ୍ତୁ ଏଠି ଅଲରେଡ଼ି ହେଇଯାଇଛି। ଭାତଟା ଛାଣା ଚାଲିଛି ଏବେ। ଏଠି ଦେଖନ୍ତୁ ଖଟା କେମିତି ଗବ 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 ହେଇକି ଫୁଟୁଛି। ମାନେ ଖଟା ବି ଅଲରେଡ଼ି ହେଇଗଲାଣି। ରୋଷିଆ ମାନେ ଭାତ କାଢ଼ୁଛନ୍ତି ବାହାରକୁ। ତ ପ୍ରିପାରେସନ୍ ଅଲରେଡ଼ି ସେଟଅପ୍ ସବୁ ବସିଗଲାଣି। ଏବେ ଆମେ ବାହାର ପଟେ ଯିବା। ଏଠି ବହୁତ ଗରମ ଅଛି। ମୁଁ ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ ଆମ ଟୋକା କେମିତି ଲାଜେଇ ଯାଉଛି। ବଡ଼ ବଡ଼ କୁଲର ଲଗେଇ ଦିଆଯାଇଛି। ତ କୁଲର ସାମ୍ନାରେ ଆମେ ବି ଠିଆ ହେଇକି ଥଣ୍ଡା ହାବା ଖାଉଛେ। ବହୁତ ଗରମ ହେଉଛି ସାଙ୍ଗମାନେ। ଅଲରେଡ଼ି ସବୁ ସେଟଅପ୍ ହେଇଗଲାଣି। ପ୍ରିପାରେସନ୍ ପୁରା ସରିବା ଉପରେ। ତ ଖାଲି ଜିନିଷ ଆସିବ, ବାହାରେ ସେଟଅପ୍ରେ ରହିବ। ଲୋକମାନେ ଅଳ୍ପ ସ୍ୱଳ୍ପ ଆସିବା ବି ଷ୍ଟାର୍ଟ ହେଇଗଲେଣି। ଆଉ ଏଇ ଟାଇପ୍ର ଅଛି ଦୃଶ୍ୟଟା। ଯେହେତୁ ଗରମ ତ ଆଗୁଆ କେହି ଆସୁନାହାନ୍ତି। ଖାଇବା ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଦେଖନ୍ତୁ କି ଟାଇପ୍ର ଭିଡ଼। ଖାଇବା ପ୍ରଥମରୁ ଷ୍ଟାର୍ଟ ହେବା ପାଖରୁ ହିଁ ଭିଡ଼ ପୁରା ଜୋରଦାର ଲାଗିଗଲାଣି। ତ ଜୋରଦାର ଭିଡ଼ ଭିତରେ କେତେ ଲୋକ ଦେଖନ୍ତୁ। ଇଆଡ଼େ ଖାଇବା ଦିଆହେଉଛି। ଗରମରେ ଲୋକ ଖାଇବା ପାଇଁ ବି ପଳେଇ ଆସିଛନ୍ତି। ଯେହେତୁ ମାଙ୍କ ପ୍ରସାଦ, ତ ଗରମ ହେଉ ବର୍ଷା ହେଉ ଶୀତ ହେଉ ଲୋକମାନେ ଖାଇବାଟା ସୁନିଶ୍ଚିତ। ଖାଇବା ଭିତରେ ବି ସେ ଭିତରେ କ'ଣ ଅସୁବିଧା ହେଇଗଲା, ଲୋକ ଟିକେ ଝଗଡ଼ା ବି ଲାଗିଗଲେଣି। ତ ଯାହା ବି ହଉ ସମସ୍ତଙ୍କୁ ବୁଝାବଣା କରିକି ଆମେ ଝଗଡ଼ା ବନ୍ଦ କଲୁ। ଲୋକ ଖାଇବାରେ ଲାଗିଛନ୍ତି, ନେବାରେ ବି ଲାଗିଛନ୍ତି। ବହୁତ ଲୋକ ଭିଡ଼। ତ ସେଇ ଭିତରେ ଦେଖନ୍ତୁ ଏଠି ଘାଣ୍ଟ ଦିଆହେଉଛି, ଡାଲି ଦିଆହେଉଛି, ଲୋକଙ୍କ ସେବା କରାହେଉଛି। ଆମ ମେମ୍ବର୍ସ ମାନେ ସବୁ ଦେଉଛନ୍ତି ସଫିସିଏଣ୍ଟ ଲୋକମାନଙ୍କୁ। କାହାରି ଯେମିତି କମ୍ପ୍ଲେନ୍ ନ ରୁହେ, ସମସ୍ତଙ୍କୁ ସଫିସିଏଣ୍ଟ ଖାଇବା ପାଇଁ ଦିଆହେଉଛି। ତ ମୁଁ ବି ଟିକେ ଏଠି ଭିଡ଼ିଓ ଟିକେ ବନେଇ ନେଉଛି। ମୋତେ ବି ବହୁତ ଲୋକ ଅନଉଛନ୍ତି, ଖରାପ ତ ଲାଗୁଛି। ତାପରେ ବି ଟିକେ ଭିଡ଼ିଓ ବନଉଛି ଆପଣମାନଙ୍କ ଲାଗି। ମୁଁ ଏ ଭିଡ଼ିଓ ବନଉଛି। ତ ସାଙ୍ଗମାନେ ମୋତେ ଟିକେ ନିହାତି ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଯେମିତି ଆଗକୁ ବଢ଼େ। ତ ଏବେ ଆମେ ମାଙ୍କ ପ୍ରସାଦ ପାଇଗଲେ। ଦେଖନ୍ତୁ ଘାଣ୍ଟ, ଖଟା, କ୍ଷୀରି, ଭାତ, କାନିକା। ତ ଏଠି ଏମାନେ ଟିକେ ଫଟୋ ବି ଉଠେଇ ନେଲେ। ତ ମୁଁ ଗରମରେ ରହିପାରିଲିନି, ଘରକୁ ନେଇକି ପଳେଇ ଆସିଲି। ଏବେ ମାଙ୍କ ପ୍ରସାଦ ଖାଇବା। ପ୍ରସାଦ ପୁରା 1 ନମ୍ବର ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ। ଆଉ ଠାକୁରଙ୍କ ପ୍ରସାଦ ତ ଆପଣ ମାନେ ଜାଣିଛନ୍ତି କେମିତି ଟେଷ୍ଟ ଥାଏ। ବହୁତ ଲୋକ ବି ଖାଉଛନ୍ତି। ତ ଯେହେତୁ ଗରମରେ ରହିପାରିଲେନି, ମୁଁ ଘରକୁ ନେଇକି ପଳେଇ ଆସିଛି। ଘରେ ଖାଉଛି। ପ୍ରସାଦ ବହୁତ ସୁନ୍ଦର ଅଛି। ମାଙ୍କ ପ୍ରସାଦ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ এই ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ସାଙ୍ଗମାନେ। ରହୁଛି। ଜୟ ଶ୍ରୀ ଜଗନ୍ନାଥ।